ଆଜି ଆମେ କିଛି ନ୍ୟୁ ସେଣ୍ଟେନ୍ସ ଶିଖିବା ଯୋଉଟା ଡେ ଟୁ ଡେ ଲାଇଫରେ ମୋଷ୍ଟଲି ୟୁଜ୍ ବି ହେଇଥାଏ ଆଣ୍ଡ ଫ୍ରେଜ୍ ବି ଜାଣିବା କି ସେସବୁକୁ ଆମେ ଇଂଲିଶରେ କ'ଣ କହିବା ତା ସହିତ ସେଣ୍ଟେନ୍ସେସ୍ଟେ କେମିତି ୟୁଜ୍ କରିବା ଷ୍ଟ୍ରକ୍ଚର ଥ୍ରୁ ବି ବୁଝିବା ୱିଥ୍ ଏକ୍ଜାମ୍ପଲ୍ସ ସୋ ଲେଟ୍ସ ବିଗିନ୍ ସୋ ଫାର୍ଷ୍ଟ ଆମେ ଦେଖିବା କି ଇଟ୍ ଇଜ୍ ନ୍ୟୁ ଟୁ ମି ଏଇଟା ଗୋଟେ ଫ୍ରେଜ୍ କି ଇଟ୍ ଇଜ୍ ନ୍ୟୁ ଟୁ ମି ଆର ମିନିଂ ହେଇଯିବ କି ଏହା ମୋ ପାଇଁ ନୂଆ କଥା ଅଟେ ବା ଆମେ କହିପାରିବା କି ଏହା ମୋ ପାଇଁ ନୂଆ ଅଟେ ବା ଏହା ମୋ ପାଇଁ ନୂଆ କଥା ଅଟେ ଇଟ୍ ଇଜ୍ ନ୍ୟୁ ଟୁ ମି ବା ଆମେ କହିପାରିବା ଇଟ୍ସ ନ୍ୟୁ ଟୁ ମି ଇଟ୍ସ ନ୍ୟୁ ଟୁ ମି ଆଣ୍ଡ ଇଟ୍ ଇଜ୍ ନ୍ୟୁ ପରେ ଆମେ ଟୁ ମି ୟୁଜ୍ କରିବା ପ୍ରିପୋଜିସନ୍ ଏଠି ଟୁ ୟୁଜ୍ କରିବା ନଟ୍ ଫର୍ ଓକେ ଯେମିତି ଆମେ କହିବା କି ଏହା ତା ପାଇଁ ନୂଆ କଥା ଥିଲା ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା ଏହା ମୋ ପାଇଁ ନୂଆ କଥା ନୁହେଁ ଏହା ତୁମ ପାଇଁ ନୂଆ କି ବା ଏହା ତୁମ ପାଇଁ ନୂଆ କଥା କି ଓକେ ସୋ ଏଇସବୁ ସେଣ୍ଟେନ୍ସେସ୍ରେ ଆମେ କ'ଣ ୟୁଜ୍ କରିବା ନା ଇଟ୍ ଇଜ୍ ନ୍ୟୁ ଟୁ ମି ଆଣ୍ଡ ସେଣ୍ଟେନ୍ସରେ ଆମେ ଆକୁ କେମିତି ୟୁଜ୍ କରିବା ଏବେ ଆମେ ଜାଣିବା ସୋ ଇଟ୍ ଇଜ୍ ନ୍ୟୁ ଟୁ ମିକୁ ଆମେ ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା ଯେମିତି କହିବା ଏହା ତା ପାଇଁ ନୂଆ କଥା ଥିଲା ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା ଇଟ୍ ୱାଜ୍ ନ୍ୟୁ ଟୁ ହର୍ ସୋ ସି ସଫ୍ଟ ଇଟ୍ ୱାଜ୍ ଯେହେତୁ ଟେନ୍ସ ଆମର ପାଷ୍ଟ ଅଛି ସେଥିଲାଗି ଆମେ ହେଲ୍ପିଂ ଭର୍ବ ଚେଞ୍ଜ କଲେ ପାଷ୍ଟ ୱାଜ୍ ହିଁ ୟୁଜ୍ କଲେ ପାଷ୍ଟ ଫର୍ମ ରହିଲା ସେମିତି କହିବା ଏହା ମୋ ପାଇଁ ନୂଆ କଥା ନୁହେଁ ଇଟ୍ ଇଜ୍ ନଟ୍ ନ୍ୟୁ ଟୁ ମି ଏହା ତୁମ ପାଇଁ ନୂଆ କି ବା ଏହା ତୁମ ପାଇଁ ନୂଆ କଥା କି ଇଜ୍ ଇଟ୍ ନ୍ୟୁ ଟୁ ୟୁ ଇଜ୍ ଇଟ୍ ନ୍ୟୁ ଟୁ ୟୁ ଓକେ ଟୁ ଆମେ ୟୁଜ୍ କରିବା ଫର୍ ୟୁଜ୍ ହେବନି ଓକେ ସୋ ନେକ୍ସଟ ଦେଖିବା କି ୱେଲକମ୍ ଟୁ କୁ ଆମେ କୋଉ ଅର୍ଥରେ ୟୁଜ୍ କରିବା ନା ଅନୁମତି ଅଛି ବା କୌଣସି କାର୍ଯ୍ୟ କରିବା ପାଇଁ ବାରଣ ନାହିଁ ଅନୁମତି ଅଛି ସେଇ ସେନ୍ସରେ ଆମେ ୟୁଜ୍ କରିବା ୱେଲକମ୍ ଟୁ ଆଣ୍ଡ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା ତାର ଷ୍ଟ୍ରକ୍ଚର କ'ଣ ରହିଛି ନା ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହିବ ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା ହେଲ୍ପିଂ ଭର୍ବ ପରେ ୱେଲକମ୍ ଟୁ ୟୁଜ୍ କରିବା ତାପରେ ଆମେ ସବୁବେଳେ ୱେଲକମ୍ ଟୁ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରିବା ତାପରେ ଆମର ଯାହା ବି ଅଦର ୱାର୍ଡସ୍ ଥିବ ସେଇଟା ଆମେ ରାଇଟ୍ କରିବା ତ ଟେନ୍ସ ଆକର୍ଡିଂ ଆମର ହେଲ୍ପିଂ ଭର୍ବ ଚେଞ୍ଜ ହେବ ଆଣ୍ଡ ଟେନ୍ସ ଆକର୍ଡିଂ ଆମର ମିନିଂ ବି ଚେଞ୍ଜ ହେବ କି ଅନୁମତି ଅଛି କହିବା ତ ପାଷ୍ଟ ଟେନ୍ସ ଦେଲେ ଅନୁମତି ଥିଲା କହିପାରିବା ଓକେ ସୋ ଯେମିତି କହିବା କି ତୁମକୁ ସବୁଆଡ଼େ ଯିବାକୁ ଅନୁମତି ଅଛି ୟୁ ଆର୍ ୱେଲକମ୍ ଟୁ ଗୋ ଏଭ୍ରିୱେୟାର ୟୁ ଆର୍ ୱେଲକମ୍ ଟୁ ଗୋ ଏଭ୍ରିୱେୟାର ତୁମକୁ ଏଠାରେ କିଛି ବି ଖାଇବାର ଅନୁମତି ଅଛି ୟୁ ଆର୍ ୱେଲକମ୍ ଟୁ ଇଟ୍ ଏନିଥିଙ୍ଗ ହିୟର ତୁମକୁ ବାହାରକୁ ଯିବାକୁ ଅନୁମତି ନାହିଁ ୟୁ ଆର୍ ନଟ୍ ୱେଲକମ୍ ଟୁ ଗୋ ଆଉଟସାଇଡ୍ ୟୁ ଆର୍ ନଟ୍ ୱେଲକମ୍ ଟୁ ଗୋ ଆଉଟସାଇଡ୍ ଯଦି ଆମେ କହିବା ଅନୁମତି ନଥିଲା ତାହେଲେ ଆମେ ଆର୍ ରିପ୍ଲେସ୍ରେ ୱେୟାର ୟୁଜ୍ କରିପାରିବା ସୋ ନେକ୍ସଟ ଦେଖିବା କି ସମ୍ ମୋର ସମ୍ ମୋର୍ର ମିନିଂ ହେଉଛି କି ଆଉ ଟିକେ ବା ଆଉ କିଛି ଏଇ ଅର୍ଥରେ ଆମେ ୟୁଜ୍ କରିବା ସମ୍ ମୋର୍ ଯେମିତି କହିବା ମୋତେ ଆଉ ଟିକେ ଦରକାର ସେ ଆଉ ଟିକେ କଥା ହେବାକୁ ଚାହୁଁଥିଲା ମୁଁ ଆଉ ଟିକେ ଟିଭି ଦେଖିଥାନ୍ତି ତ ଏଥିପାଇଁ ଆମେ କେମିତି ୟୁଜ୍ କରିବା ନା ଯେମିତି କହିବା କି ମୋତେ ଆଉ ଟିକେ ଦରକାର ଆଇ ୱାଣ୍ଟ ସମ୍ ମୋର୍ ଆଇ ୱାଣ୍ଟ ସମ୍ ମୋର୍ ମୋତେ ଆଉ ଟିକେ ଦରକାର ବା ଆଇ ନିଡ୍ ସମ୍ ମୋର୍ ବି ଆମେ କହିପାରିବା ସେ ଆଉ ଟିକେ କଥା ହେବାକୁ ଚାହୁଁଥିଲା ସି ୱାଣ୍ଟେଡ୍ ଟୁ ଟକ୍ ସମ୍ ମୋର୍ ବା ଏଠି ଆମେ କହିପାରିବା ସି ୱାଣ୍ଟେଡ୍ ଟୁ ଟକ୍ ଅ ବିଟ୍ ମୋର୍ ବିଟ୍ ମୋର୍ ବି ଆମେ ୟୁଜ୍ କରିପାରିବା ଆଉ ଟିକେ ପାଇଁ ମୁଁ ଆଉ ଟିକେ ଟିଭି ଦେଖିଥାନ୍ତି ଆଇ ୱୁଡ୍ ୱାଚ୍ ଟିଭି ଅ ବିଟ୍ ମୋର୍ ବି ଆମେ କହିପାରିବା ନହେଲେ ଆଇ ୱୁଡ୍ ୱାଚ୍ ଟିଭି ସମ୍ ମୋର୍ ତାକୁ ଆଉ ଟିକେ ଜାଗା ଦରକାର ହି ନିଡ୍ସ ସମ୍ ମୋର୍ ସ୍ପେସ୍ ହି ନିଡ୍ସ ସମ୍ ମୋର୍ ସ୍ପେସ୍ ତାକୁ ଆଉ ଟିକେ ଜାଗା ଦରକାର ଓକେ ସୋ ନେକ୍ସଟ ଦେଖିବା କି ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ତାର ମିନିଂ ହେଇଯିବ କି ମୁଁ ଜାଣିଛି କେତେ କଷ୍ଟ ଅଟେ ବା ମୋତେ ଜଣା ଅଛି କେତେ କଷ୍ଟ ଅଟେ ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଯେମିତି କହିବା କି ମୁଁ ଜାଣିଛି କେତେ କଷ୍ଟ ଏ କାମ କରିବା ମୁଁ ଜାଣିଛି କେତେ କଷ୍ଟ ତା ସହ କଥା ହେବା ମୁଁ ଜାଣିଛି କେତେ କଷ୍ଟ ଏହାକୁ ସମାଧାନ କରିବା ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍କୁ ଆମେ ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା ଯେମିତି କହିବା ମୁଁ ଜାଣିଛି କେତେ କଷ୍ଟ ଏ କାମ କରିବା ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ଡୁ ଦିସ୍ ୱାର୍କ ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ଡୁ ଦିସ୍ ୱାର୍କ ମୁଁ ଜାଣିଛି କେତେ କଷ୍ଟ ତା ସହ କଥା ହେବା ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ଟକ୍ ଟୁ ହର୍ ବା ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ଟକ୍ ଟୁ ହିମ୍ ମୁଁ ଜାଣିଛି କେତେ କଷ୍ଟ ଏହାକୁ ସମାଧାନ କରିବା ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ସଲ୍ଭ ଦିସ୍ ଆଇ ନୋ ହାଉ ଡିଫିକଲ୍ଟ ଇଟ୍ ଇଜ୍ ଟୁ ସଲ୍ଭ ଦିସ୍ ଟୁ ସଲ୍ଭ ଦିସ୍